ସବୁଦିନ ପଢ଼ିଲେ ହେବ ସବୁବେଳେ ପଢ଼ିଲ ଯୁଗ ପଢ଼ିବ ଯୁଆଡ଼େ ପାଠ ପଢ଼ିବ। ବୋଲେ ଗଲେ କରିକି ଲେଖିବ ଛୋଟ ଛୋଟ କରି। ଆରେ ତ ଭଲ ଅଛି କିନ୍ତୁ ଗୋଲେ ଗୋଲେ ହେଇନି ଆଉ ଏବେ ଗୋଲେ ଗୋଲେ କରି ଲେଖିବ। ଲେଖ ସିଲେଟର ଲେଖ। ସେ ବହିରେ କ'ଣ ଲେଖା ହେଇଛି? ସେ ବହିରେ କ'ଣ ଲେଖା ହେଇଛି? ମୋ ଛବି ବହି କେଉଁଟା କେଉଁଟା ମୋ ଛବି ବହି? ସେଇଟା ଛବି ବହି କ'ଣ ମୋ ଛବି ବହି?